বহু শୋଇଛ ପର୍ଯ୍ୟନ୍ତ 8ଟା ବାଜିଲାଣି ଯେ। ଆଜ୍ଞା ମା ନାଇଁ ମା ଆଜି କାହିଁକି ଭଲ ଲାଗୁନି ଦେହଟା କିନ୍ତୁ ପୁରା ଅଜିବ ତ ଲାଗୁଛି। ଆଚ୍ଛା ତୁ ଆରାମ କର ମୁଁ ସବୁ କାମ କରିଦେବି। ଆରେ ବହୁ ଏଠି କଣ ବସି ମୋବାଇଲ ଦେଖୁଛୁ? ତୁ ସକାଳେ ବି କିଛି କାମ କରିନଥିଲୁ, ଏବେ ଚାଲ ରୋଷେଇ କରିବୁ ମୋ ସହିତ। ଆଜ୍ଞା ମା ଆଜି ରୋଷେଇ କରିବା ପାଇଁ କିଛି ବି ଇଚ୍ଛା ହଉନି କିନ୍ତୁ ଗୋଟେ ଅଜିବ ତ ଲାଗୁଛି। ଆଚ୍ଛା ତୁ ତାହେଲେ ସେଇ ବେମାରୀ ହେଇଯାଇନି ତ? କୋଉ ବେମାର? ଅଳସୁଆ ବେମାରୀ। ହଁ ମା ଆପଣ କେମିତି ଜାଣିଲେ? ତୋ ଶାଶୁ ବି ଦିନେ ବୋହୂ ଥିଲା, ବୁଝିଲା ତ ମହାରାଣୀ? ଏବେ ମୋ ସାଙ୍ଗେ ଆସ କାମ କରିବା। ଆଚ୍ଛା ମା ଏବେ ବୁଝିଲି, ଆପଣଙ୍କର ବି ସେତେବେଳେ ଅଳସୁଆ ରୋଗ ହଉଥିଲା।